ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼୍ ଓଡ଼ିଆ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆମର ଯେଉଁ ଲଞ୍ଚ ହୁଏ, ସେଇ ଲଞ୍ଚ ଥାଳି ମୁଁ ବେଳେବେଳେ ସୁଟ୍ କରିଦିଏ। ଯେଉଁଦିନ ଟିକେ 5-6ଟା ଆଇଟମ୍ ହେଇଥିବ, ସେଦିନ ମୁଁ ମୁଁ କାଇଁ ସୁଟ୍ ତମକୁ କରିଦିଏ। ଫ୍ରେଣ୍ଡସ୍, ଯଦି ମୋ ଭଲ ଲାଗେ ଆମ ଲଞ୍ଚ ମେନୁ, ଲଞ୍ଚ ଥାଳି, ତାହେଲେ ମୋ ଚ୍ୟାନେଲ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ, ମୋ ଲଞ୍ଚ ଥାଳିରେ କ'ଣ କ'ଣ ଆଇଟମ୍ ଦିଆହେଇଛି ଦେଖିବା। ଦେଖନ୍ତୁ, ଆପଣଙ୍କୁ ପସନ୍ଦ କି ନାହିଁ। ପୁରା ଭେଜ୍ ଆଇଟମ୍, ପିଓର ଭେଜ୍ ଲଞ୍ଚ ଥାଳି। ଏବେ ଆମର ତ ସବୁଦିନ ସେଇ ବାସମତୀ ଚାଉଳ, ମାନେ ବାସମତୀ ଚାଉଳ ରନ୍ଧା ହୁଏ ସେଇଟା, ଆଉ ଡାଲମା, ହରଡ଼ ଡାଲି ଡାଲମା। ତା ଦେହରେ ଆଳୁ, ବାଇଗଣ, କଖାରୁ, ଟମାଟୋ ପକାଇଛି। ନଡ଼ିଆ ମୁଁ ସବୁବେଳେ ଦେଇଛି, ଅଦା ଛେଚା ଦେଇଛି ଡାଲମା। ଯେଉଁ ପଞ୍ଜାବୀ ବାଇଗଣ ଭର୍ତ୍ତା, ଦେଶୀ ନୁହଁ, ବେଙ୍ଗନ କା ଭର୍ତ୍ତା ଯେଉଁ ସେଇଟା। ତାପରେ ବଡ଼ି ଭଜା, ସବୁ ଓଡ଼ିଆମାନଙ୍କର, କିନ୍ତୁ ଏଇଟା ଖାଲି ପଞ୍ଜାବୀମାନଙ୍କର। ତାପରେ ଆଳୁ ଭର୍ତ୍ତା। ସୋମବାର ଗୁରୁବାର ପ୍ରାୟ ସାଦା ହୁଏ ତ। ଆଉ ତାପରେ ମାଟି ଆଳୁ ଭଜା ଖଣ୍ଡେ, ତାପରେ ଫୁଲକୋବି ଆଳୁ, ଫୁଲକୋବି ଭଜା, ତାପରେ ଏବେ ଟମାଟୋ ଚକଟା, ଟମାଟୋ ଟିକେ ରୋଷ୍ଟ କରିକିରି ଚକଟି ଦେଇଥିଲି। ଆଉ ଗୋଟେ ଚାମଚ ଘିଅ ଅରୁଆ ଭାତ ଡାଲମାରେ ଆଳୁ ଭର୍ତ୍ତା ଯଦି ନ ହେବ, ତାହେଲେ ସେ ଖାଇବାର, ଆଉ ଟିକେ ଲେମ୍ବୁ ଚିପୁଡ଼ିଲେ ସେ ଖାଇବାର କିଛି ମଜା ଆସିବନି ନା କ'ଣ ଆପଣମାନେ କହୁଛନ୍ତି? ଆପଣମାନେ ଦେଖନ୍ତୁ ଆଉ ଟିକେ ଗୋଟେ ଦୁଇଟା ବାଇଟ୍ ନେଇକି ଖାଆନ୍ତୁ, କେମିତି ଲାଗୁଛି ତାପରେ କହିବେ। ଆଉ କମେଣ୍ଟରେ ଲେଖିବେ ମୋ ଲଞ୍ଚ ଥାଳି, ଟୁଡେସ୍ ଲଞ୍ଚ ଥାଳି ଆପଣଙ୍କୁ ମେନୁ କେମିତି ଲାଗିଲା ଆଉ ରେସିପି କେମିତି ଲାଗିଲା। ମୁଁ ଏ ରେସିପି ଗୁଡ଼ା ବି ମଝିରେ ମଝିରେ ସେୟାର କରୁଛି। Thank you for watching Fire Food.